ଓଡ଼ିଶା ଡବଲ ମର୍ଡର ଘଟଣା ପରେ ତେଜିଲା ଆନ୍ଦୋଳନ। ମହାଙ୍ଗାରେ ହେବ ସଦ୍ଭାବନା ପଦଯାତ୍ରା। ମହାଙ୍ଗା ଅଶାନ୍ତ ହେଉଛି। ମହାଙ୍ଗା ମାଟିର ସନ୍ତାନଙ୍କର ମୁଣ୍ଡ ଗଡୁଛି। ସଂସ୍କୃତି ସମ୍ପନ୍ନ ମହାଙ୍ଗାରେ ପଡୁଛି ରକ୍ତ ଛିଟା, ଆଉ ଏହାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତି। ଆସନ୍ତା 18 ତାରିଖରୁ ଏନେଇ ନେମାଳରୁ ବାହାରିବ ପଦଯାତ୍ରା। ଆଉ ପଦଯାତ୍ରାରେ ସବୁ ରାଜନୈତିକ ଦଳ ସାମାଜିକ ସଂଗଠନକୁ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି ବିଜେପି ନେତା ଶାରଦା ପ୍ରଧାନ। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି ଶାରଦା। 18 ତାରିଖରୁ ଏହି ସଦ୍ଭାବନା ପଦଯାତ୍ରା ଆରମ୍ଭ ହୋଇ 21 ତାରିଖରେ ଛତିଆବଟରେ ଶେଷ ହେବ। ଯେଉଁ ମହାଙ୍ଗା ଏକ ପ୍ରସିଦ୍ଧ ବୌଦ୍ଧ ବିହାର ପାଇଁ ସାରା ବିଶ୍ୱ ପ୍ରସିଦ୍ଧ ଥିଲା, ସେ ମହାଙ୍ଗା ଆଜି ରାଜନୈତିକ ହତ୍ୟା ପାଇଁ ବିଶ୍ୱ ପ୍ରସିଦ୍ଧ ହୋଇଗଲା। ତା ପ୍ରତିବାଦରେ ମହାଙ୍ଗା ଭାରତୀୟ ଜନତା ପାର୍ଟି ଆଜି ସମସ୍ତ ରାଜନୈତିକ ଦଳ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ଅର୍ଗାନାଇଜେସନ୍, କ୍ଲବ, NGOକୁ ଅନୁରୋଧ କରୁଛି ଯେ ଆସନ୍ତା 18 ତାରିଖ ସକାଳ 9ଟା ଠାରୁ ପ୍ରସିଦ୍ଧ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ଠାରୁ ଏକ ସଦ୍ଭାବନା ପଦଯାତ୍ରା ଆରମ୍ଭ କରିବ। ତା 21 ତାରିଖ ସନ୍ଧ୍ୟାବେଳେ ପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବା ପ୍ରସିଦ୍ଧ ହାଡ଼ିଦାସଙ୍କ କ୍ଷେତ୍ର ପୀଠ ଛତିଆଠାରେ ଉଦ୍ଯାପନ କରାଯିବ। ଏଇଟା ମହାଙ୍ଗାର ଆଜିର ସାମ୍ବାଦିକ ସମ୍ମିଳନୀରେ ଆମ ନିଷ୍ପତ୍ତି। ମହାଙ୍ଗାରେ ମୁଣ୍ଡ ଗଡ଼ିବାରେ ଲାଗିଛି। 2021 ବର୍ଷ ଆରମ୍ଭରୁ ବିଜେପି ନେତା ଦିବ୍ୟ ସିଂ ବରାଳ ଓ କୁଳମଣି ବରାଳଙ୍କୁ ହତ୍ୟା କରାଗଲା। ଆଉ ଏ ଘଟଣାରେ ବିବାଦକୁ ଆସିଲେ ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ସହଯୋଗୀ ପ୍ରଫୁଲ୍ଲ ବିଶ୍ୱାଳ। ପ୍ରଫୁଲ୍ଲ ବିଶ୍ୱାଳ ଏତଲାରେ 2 ନମ୍ବର ଅଭିଯୁକ୍ତ ଥିବାବେଳେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ 13 ନମ୍ବର ଅଭିଯୋଗ ତାଲିକାରେ ରହିଥିଲା। ଆଉ ତାଙ୍କ ନାମରେ ଲାଗିଥିଲା 302 ଭଳି ସଙ୍ଗୀନ ଦଫା। ତେବେ ଡବଲ ମର୍ଡର ଘଟଣାର ମୁଖ୍ୟ କୁହାଯାଉଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତଦେହ ଜାତୀୟ ରାଜପଥ ପାର୍ଶ୍ୱରୁ ମିଳିବା ପରେ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। ମୁଁ ଭାବୁଛି ପ୍ରତାପ ଜେନା ଯେଉଁଭଳି ମନ୍ତ୍ରୀ, ସେ ତାଙ୍କୁ ବାହାର ନ କରିବା ଯାଏଁ ସେ ଇସ୍ତଫା ଦେବେନି। ତାଙ୍କୁ ଯେତେବେଳେ ବାହାର କରାଯିବ, ନବୀନ ବାବୁ ବିଦା କରିବେ, ତାପରେ ଯାଇ ସେ ଇସ୍ତଫା ଦେବେ। ଏବଂ ସେ କ'ଣ ଜାଣିନାହାନ୍ତି ଆ ଭିତରେ କେତେ ଥର କଥା ହେଇଛନ୍ତି? ମୁଁ ତ କହୁଛି ସେ ଫୋନ୍କୁ ଆଣି ବର୍ତ୍ତମାନ ଡାଇରେକ୍ଟ ଆଣିକି ଆପଣ କଲ୍ ରେକର୍ଡ଼ ଦେଖନ୍ତୁ କିଏ କିଏ କରିଛନ୍ତି। ଏମାନେ ବହୁବାର କଥା ହେଇଛନ୍ତି, କେଉଁଠିକି ରହିବୁ, କେଉଁଠିକି ଯିବୁ। ଏମାନେ ତାକୁ ହିଁ ଫୋନ୍ କରି କହିଛନ୍ତି ଆମକୁ ରକ୍ଷା କର। ଏବଂ କାହିଁକି ସେମାନେ କହିବେ, ଭଲ ଭାବରେ ଜାଣିଛନ୍ତି ଯେ ମନ୍ତ୍ରୀଙ୍କ ଇଚ୍ଛା ଅନୁସାରେ ଏସବୁ ହେଇଛି, ଯେ ଯିଏ ଇଏ ମୁଖ୍ୟ, ଏ ଯେଉଁ ପୁରା ଘଟଣାକ୍ରମରେ ଯିଏ ମେନ୍ କଲ୍ଫିଟ୍, ଯିଏ କହିବାକୁ ପାରିବ, କଲ୍ଫିଟ୍ ତ କହିବାନି, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏ ସେ ସ୍ଥାନୀୟ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କୁ ଯେ ପର୍ଯ୍ୟନ୍ତ ଜେରା ନ କରାଯାଇଛି, ଯେବେ ଯାକେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରା ନ ଯାଇଛି, ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀ ନିଜେ ଯିଏ ପର୍ଯ୍ୟନ୍ତ ଏଥିରେ ହସ୍ତକ୍ଷେପ କରିନାହାନ୍ତି, ତାଙ୍କୁ ମନ୍ତ୍ରୀମଣ୍ଡଳରୁ ତାଙ୍କୁ ବହିଷ୍କାର କରିନାହାନ୍ତି, ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ ପୋଲିସ କରିନାହିଁ, ସେବେ ଯାକେ ଘଟଣା ଚାଲିବ ଏବଂ ଆହୁରି କେତେ ଘଟଣା ଘଟିବ, ଏବଂ ସେଥିପାଇଁ ପୂରାପୂରି ଭାବରେ ପୋଲିସ ଡିପାର୍ଟମେଣ୍ଟ ଏବଂ ପୂରାପୂରି ସରକାର ଦାୟୀ ରହିବ। ସେପଟେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ବିବାଦକୁ ଆସୁଛନ୍ତି ଖୋଦ ମନ୍ତ୍ରୀ, ମହାଙ୍ଗା ହୋଇଛି ଅଶାନ୍ତ। ଆଉ ଏଭଳି ସ୍ଥିତିରେ ବିରୋଧୀଙ୍କ ପଦଯାତ୍ରା ଘୋଷଣା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ମହାଙ୍ଗାରୁ ଶିବାନୀ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।